ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସଙ୍କ ସତୀଶତମ ଶ୍ରଦ୍ଧାଞ୍ଜଳି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମୋହନ ଦାସଙ୍କ ସତୀଶତମ ଶ୍ରଦ୍ଧାଞ୍ଜଳି ସଭା ନିମାପଡ଼ା ଦୋଳବେଦୀ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ପାଳିତ ହୋଇଯାଇଛି। ନିମାପଡ଼ାର ଜାଗ୍ରତ ଯୁବଶକ୍ତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୋହନ ଦାସଙ୍କ ସ୍କୃତି କମିଟିର ସଦସ୍ୟ ତଥା ନିମାପଡ଼ା ଏନ୍ଏସି ଯୁବ ବିଜେଡି ନେତା ସନ୍ତୋଷ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ପ୍ରବଣ ସ୍ୱାଇଁ, ସମ୍ପାଦକ ବେଣୁଧର ସେନାପତି, କୃଷ୍ଣଚନ୍ଦ୍ର ରାଉତ, ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ନିଟିନ୍ ଓଡ଼ିଶା ସଂଗଠନରେ ସ୍ୱର୍ଗତ ଦାସଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସେହିପରି ବ୍ଲକ ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଏନ୍ଏସି ସଭାପତି ଜୀବନ ନନ୍ଦ ମହାପାତ୍ର, ବେଣୁଧର ସେନାପତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍କୃତିଚାରଣ କରିଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।